ବାବାଙ୍କର ବାକି ଅର୍ଗନ୍ ବି ଦେବାକୁ ସେ ଚାହୁଁଥିଲେ, ଅର୍ଗନ୍ କାମରେ ଚଷୁଡ଼ା କାମ ସେଥିପାଇଁ ଚଷୁ ଦିଆହୋଇଛି, ଦିଆହେଇଥିଲା ଦିଆହେଇଥିଲା। कैपिटल लिखी दे रहे, कैपिटल लिखी दी, कैपिटल लिखी दो एसी वार टिक्के साइड मैंने टिके रोन से करना थी किसके पक्ष का सा और टिके दिन टिके साइड हो मैंने टिके ସ୍ୱଚ୍ଛ ପଟଳ କହନ୍ତି କର୍ମୀ ଆଖିର ସାମ୍ନା ପଡ଼ିଲା, କେବଳ ଏହାର କାମ ହେଉଛି ଲାଇଟ୍ ପାସ୍ କରିବାରେ ହେଲ୍ପ କରିବ, ତେଣୁ ଜଣେ ଯଦି ଡେଥ୍ ହେଲା ପରେ ଦେଖିବେ ଆଉ ଦୁଇ ଜଣ ଲୋକ ଦେଖିବେ, ଆଉ ଜଣେ ଲୋକ ଦେଖିପାରିବେ ଧରିଥାନ୍ତୁ ଫିକ୍ସ ଯେଉଁ ଚକ୍ଷୁଦାନ ପାଇଁ ଯେଉଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଥାଏ ଜଣେ ବଞ୍ଚିଥିବା ସମୟରେ ସେଇଟା କ୍ଲେଜ୍ କରିପାରିବେ, କିନ୍ତୁ ଡେଥ୍ ପରେ ଫ୍ୟାମିଲି ମେମ୍ବର୍ସଙ୍କ କନସେଣ୍ଟ ମଷ୍ଟ, ଯଦି ଟିକେ ନେଇପାରିବେ ଧରନ୍ତୁ ମୁଁ କ୍ଲେଜ୍ କରିଛି ଡେଥ୍ କେଉଁଠି ହେଲା କେବେ ହେଲା ଏଇଟା କେମିତି ଜାଣିପାରିବେ, ମୋ ଫ୍ୟାମିଲି ମେମ୍ବର୍ ନ ଇନଫର୍ମ କରିବେ, ତେଣୁ ଫ୍ୟାମିଲି ମେମ୍ବର୍ ଇନଫର୍ମ କଲା ପରେ ହିଁ ଆଇପାରିକି ଜାଣିପାରିଲେ ଆଇପାରିକି ଜାଣିପାରିବେ। ସେ ଆଗରୁ ଡୋନେଟ୍ କରିଥିଲେ ଜୀବିତ ଅବସ୍ଥାରେ ସେ କହିଥିଲେ ତାଙ୍କ ମାଆଙ୍କର ଡୋନେଟ୍ କରିଥିଲେ ଆଗରୁ ଇଚ୍ଛା ଥିଲା ଟିକେ ତଳୁ ଫ୍ୟାମିଲି ବାବାଙ୍କର ବାକି ଅର୍ଗନ୍ ବି ଦେବାକୁ ସେ ଚାହୁଁଥିଲେ, ଅର୍ଗନ୍ କାମରେ ଚଷୁଡ଼ା କାମ ସେଥିପାଇଁ ଚଷୁ ଦିଆହୋଇଛି, ଦିଆହେଇଥିଲା ଦିଆହେଇଥିଲା।